କବିତା ଏକ ନୀରବ ସମୁଦ୍ର ମନ୍ଥନ। ଏ ମନ୍ଥନରୁ ଯେଉଁ ଅମୃତ ମିଳେ ତାହା ପାଠକର। ଶୂନ୍ୟ ଶୂନ୍ୟ, ମହାଶୂନ୍ୟ, ଶେଷ ଶୂନ୍ୟ, ନୀଳ ଶୂନ୍ୟ, ସେଇ ପରମ କାରୁଣିକ ଜଗତର ନାଥ ଜଗନ୍ନାଥଙ୍କୁ ସମର୍ପିତ ଏ କବିତା ହୁଣ୍ଡି, କବି ସୁଧା ଦାସ। ଖାଲି ପେଟ ଆଉ ପିଠିର ଏକ ଅଦ୍ଭୁତ ଗଢ଼ଣ, ଏ ଆତ୍ମାର ଆତୁରତା ଯେତେ ଖାଲିପଣ, ସବୁବେଳେ ମହକୁଛି ଦୟଣା ଦୟଣା। କାହିଁକି ଏ ଶୂନ୍ୟ ଲୀଳା, ତୋ ମାୟା ତୋତେ ସିନା ଜଣା। ତୋତେ ମୁଁ ଜାଣିବା ପରେ ଆଉ କି ଜିଜ୍ଞାସା, ଆଉ କେଉଁ ପଳାୟନ, ଆଉ କି ତପସ୍ୟା। ଏ ଦେହର ନୀଳ ଶୋଷ ଯେତେ ଦାବି ଯେତେ ଅଧିକାର, ସବୁ ସିନା ମରିଚିକା, ତୁ ଏକା ଜୀବନ ଓ ମରଣର ଶେଷ ରୂପାନ୍ତର। ଦେଖିଛି ଅସଂଖ୍ୟ ପାଦ ଆତୁର ନୟନ, ତୋ ଉଚ୍ଛିଷ୍ଟ ତୋତେ ଦେଇ ଧାଇଁଛନ୍ତି ଅର୍ଜିବାକୁ ପୁଣ୍ୟ। ସେ ପୁଣ୍ୟରେ ଦାୟ ନାହିଁ ମୋର, ଏ ଆଖି ଦେଖୁଛି ଯାହା ସବୁ ତ ତୋହର। ମୁଁ କେବଳ ଶୂନ୍ୟ ଘଟ, ମୁଁ କେବଳ ଶୂନ୍ୟ ଘଟ, କୃଷ୍ଣ ଗର୍ଭ ଅମାପ ଅନ୍ଧାର। ତୁ ନିର୍ଲିପ୍ତ ନିରଞ୍ଜନ, ତୁ ସେଇ ଅନ୍ଧାରର ଶେଷ ସମ୍ମୋହନ। ଏ ଆତ୍ମାର ଉତ୍ତର ତୁ, ଏ ଆତ୍ମାର ପ୍ରଶ୍ନ। ହେ ମୋର ଶୂନ୍ୟ ସଖା, ଚେତନାର ଶୂନ୍ୟ ବିମ୍ବ, ତୁ ଯେମିତି ମୁଁ ବି ସେମିତି, ଅଧା ଅଧା ଅପାଣି ପାଦ। ଖାଲି ହଳେ ଚକା ଚକା ଆଖିର ମାୟାରେ, ଖାଲି ହଳେ ଚକା ଚକା ଆଖିର ମାୟାରେ, ମାଦଲ ମୁଁ ଗଡ଼ୁଅଛି, ଗଡ଼ୁଥିବି ତୋହରି ଦୁଆରେ। ମାଦଲ ମୁଁ ଗଡ଼ୁଅଛି, ଗଡ଼ୁଥିବି ତୋହରି ଦୁଆରେ। ଧନ୍ୟବାଦ।